ହରିଓମ୍ ଫ୍ରେଣ୍ଡସ୍, ଗୋଟେ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ବିଶେଷ ଭିଡ଼ିଓଟି ଏପରି ଏକ ବିଷୟ ଉପରେ ରହିଛି ଯାହାକି ଆପଣଙ୍କୁ ଆଶ୍ଚର୍ଯ୍ୟ ପରି ଲାଗିବ। ତ ମୋର ଆପଣଙ୍କୁ ଅନୁରୋଧ କି ଏ ଭିଡ଼ିଓଟିକୁ ନିଶ୍ଚିନ୍ତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ଆପଣ ସମସ୍ତଙ୍କ ପାଇଁ ଅତି ଉପକାରୀ ଭିଡ଼ିଓଟିଏ। ପ୍ରାୟତଃ ଆମମାନଙ୍କ ସମସ୍ତଙ୍କ ମନରେ ବେଳେବେଳେ ସନ୍ଦେହ ଉପୁଜିଥାଏ କି ହୁଏତ ଆମମାନଙ୍କର ଗୃହରେ କିଛି ବାସ୍ତୁଦୋଷ କିମ୍ବା କିଛି ଦୋଷ ରହିଅଛି କି, କିମ୍ବା ଯଦି ଆପଣ କୌଣସି ସ୍ଥାନରେ ନୂଆ ଜମିଟିଏ କିଣୁଛନ୍ତି ଏବଂ ଘର କରିବାକୁ ଇଚ୍ଛା ରଖୁଛନ୍ତି ତ ଭାବିପାରନ୍ତି କି ସେହି ଜମିରେ କିଛି ଦୋଷ ରହୁନାହିଁ। ତ ଏହିସବୁ ସମସ୍ୟାରୁ ସମାଧାନ ପାଇବା ପାଇଁ, ମୁକ୍ତି ପାଇବା ପାଇଁ ମୁଁ ଆଜି ଆପଣଙ୍କୁ କିଛି ଏପରି ଉପାୟ କହିବି ଯାହାକୁ ଆପଣ କରି ନିଜେ ହିଁ ନିଜର ଜମିର ଭଲମନ୍ଦ ଜାଣିପାରିବେ, ଶୁଭ ଅଶୁଭ ଜାଣିପାରିବେ। ତ ମୋର ଆପଣଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଆପଣମାନେ ଅବଶ୍ୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟିକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହିରଖେ କି ଏହିଭଳି ଭିଡ଼ିଓ ଆଗକୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କର ଘରର ଜମି କିମ୍ବା ଘର କରିବାକୁ ଥିବା ଭୂମିରେ ଆପଣଙ୍କର ଗୃହର ବାସ୍ତୁଦୋଷ କିମ୍ବା କୌଣସି ବି ଜମିର ଦୋଷାଦୋଷ ନିର୍ଣ୍ଣୟ ପାଇଁ ଆପଣ ପ୍ରଥମେ ଏହି କାର୍ଯ୍ୟ କରନ୍ତୁ କି ଗୋଟିଏ ମାଟିର କଳସ ନିଅନ୍ତୁ ଏବଂ ତାକୁ କ୍ଷୀର ଦ୍ୱାରା ପୂର୍ଣ୍ଣ କରନ୍ତୁ ଏବଂ ସେହି ମାଟି କଳସ ଉପରେ ଗୋଟିଏ ଘୋଡ଼ଣୀ ଦେଇ ନିଜର ଜାଗାରେ ପୋତି ଦିଅନ୍ତୁ। ଏପରି ଆପଣ ଦିନବେଳା କରିବେ, ସକାଳ ସ୍ନାନ କରିବା ପରେ କରିବେ ଏବଂ ଏହାପରେ ବାର ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବେ। ଦେଖନ୍ତୁ, ବାର ଦିନ ମଧ୍ୟରେ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ଦୁର୍ଘଟଣା, ସ୍ୱାସ୍ଥ୍ୟହାନି, ବାଦବିବାଦ, ଅସୁସ୍ଥତା, ଦୁଃସ୍ୱପ୍ନ, ଅଶାନ୍ତି, ଆକସ୍ମିକ କ୍ଷତି ଯଦି ଏପରି କିଛି ଆପଣ ନ ଦେଖନ୍ତି ତ ଆପଣମାନେ ନିଶ୍ଚିନ୍ତ ହୋଇଯାଆନ୍ତୁ କି ସେହି ଭୂମିରେ ବା ସେହି ଜାଗାରେ କୌଣସି ପ୍ରକାର ଦୋଷ ନାହିଁ ଏବଂ ସେଠାରେ ଆପଣ ନିଶ୍ଚିନ୍ତ ମନରେ ରୁହନ୍ତୁ। ଏବଂ ଯଦି ନୂଆ ଘରଟିଏ ନିର୍ମାଣ କରିବାକୁ ଚାହୁଁଛନ୍ତି ତ ନିଶ୍ଚିନ୍ତ ମନରେ ସେହି ଜାଗାରେ ଘରଟିଏ କରନ୍ତୁ, ସୁଖ ଶାନ୍ତିରେ ରହିବେ। କିନ୍ତୁ ଯଦି କୌଣସି ବି ଅପ୍ରୀତିକର ପରିସ୍ଥିତି ଏହି ବାର ଦିନ ମଧ୍ୟରେ ସୃଷ୍ଟି ହୁଏ କିମ୍ବା ଆପଣ କିଛି ଭୟଙ୍କର ଦୁଃସ୍ୱପ୍ନ ଲଗାତାର ଦେଖନ୍ତି ତ ନିଶ୍ଚିନ୍ତ ଜାଣିନିଅନ୍ତୁ କି ସେହି ଭୂମିରେ କିଛି ନା କିଛି ଦୋଷ ରହିଅଛି। ତ ସେହି ଘରେ ପୂଜା, ହୋମ ଆଦି ଆୟୋଜନ କରନ୍ତୁ। ନୂଆ ଘରଟିଏ କରିବାକୁ ଚାହୁଁଛନ୍ତି ତ ଭଲସେ ବିଧିବଦ୍ଧ ଭାବରେ ପୂଜା କରି ଘର ନିର୍ମାଣ କରନ୍ତୁ, ନାହିଁ ତ ଚେଷ୍ଟା କରନ୍ତୁ କି ନୂଆ ଘର କରୁଛନ୍ତି କିମ୍ବା ସେଭଳି ଜାଗାଟିଏ କିଣିକରି ରଖୁଛନ୍ତି ତ ସେଥିରେ ଘର କରନ୍ତୁ ନାହିଁ। କାରଣ ସେହି ଘରେ ଯିଏ ରହିବ ଦୁଃଖ କଷ୍ଟ ଭୋଗିବ ଓ ତା'ର ଅଧପତନର ସମ୍ଭାବନା ଅଧିକ ରହିଥାଏ। ଯଦି ଆପଣ ଏପରି କିଛି ସ୍ଥାନରେ ରହିଛନ୍ତି କିମ୍ବା ଆପଣ ଘର କରିବାକୁ ନିଶ୍ଚିତ କରିସାରିଛନ୍ତି, ଏହି ଗୋଟିଏ ଉପାୟ କରନ୍ତୁ। ସେଠାରେ ଘର କରିବା ପୂର୍ବରୁ କିମ୍ବା ଯଦି ଘର କରିସାରିଛନ୍ତି ତ ଘରର ନିକଟରେ ଭୂମିକୁ ମାଟିରୁ 6 ଫୁଟ ଗଭୀର, ଯେପରିକି ପାଣି ବାହାରିବା ପର୍ଯ୍ୟନ୍ତ ଖୋଳି ଦିଅନ୍ତୁ। କିଛି କିଛି ସ୍ଥାନରେ ପାଣି ନ ବାହାରିଲେ ମଧ୍ୟ ଚଳିବ, କିନ୍ତୁ 6 ଫୁଟରୁ କମ୍ ଖୋଳିବେ ନାହିଁ। ଏବଂ ଏହାପରେ ସେହି ଖୋଳାଯାଇଥିବା ମାଟିକୁ ବାହାରେ ଫୋପାଡ଼ିଦେବେ, ଦୂର ସ୍ଥାନରେ ଫୋପାଡ଼ିବେ ତ ଆହୁରି ଭଲ। ଏବଂ ସେହି ସ୍ଥାନଟିକୁ ବାଲିରେ ପୂର୍ଣ୍ଣ କରି ତାହାପରେ ଆପଣ ଘର ନିର୍ମାଣ କରିପାରିବେ କିମ୍ବା ଘରେ କିଛି ଦୋଷ ଥିଲେ ତାହା ମଧ୍ୟ ଦୂର ହୋଇଯିବ। ଏହା ବହୁ ପରୀକ୍ଷିତ ଉପାୟ ଅଟେ। ଏବଂ ତା ସହିତ 12 ଦିନ ପରେ ପୋତାଯାଇଥିବା ସେହି କଳସଟିକୁ ଗାତରୁ ବାହାରି କରି ବହିଯାଉଥିବା ନଈ କିମ୍ବା ନାଳର ପାଣିରେ ପକାଇଦେବେ। ଏହା ବହୁତ ହିଁ ପ୍ରଭାବଶାଳୀ ଉପାୟ ଅଟେ। ତେବେ ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଆସିଥାଏ ତ ଲାଇକ୍ଟିଏ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ଜରିଆରେ କୁହନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।